ପ୍ରଣାମ ମୋର ପ୍ରିୟଜନଗଣ। ଆଉ ଗୋଟିଏ ସୁନ୍ଦର ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ନୂଆବର୍ଷ। ନୂଆବର୍ଷକୁ ନେଇ ସମସ୍ତଙ୍କ ମନ ଆନନ୍ଦ ଏବଂ ଉଲ୍ଲାସରେ ପରିପୂର୍ଣ୍ଣ। ନୂଆ କେଉଁ ପ୍ରକାର ନୂଆ, କେଉଁଥିପାଇଁ ନୂଆ? ନିରବତାର ଏବଂ ସଚୋଟତାର ସହ ଥରେ ନିଜକୁ ପଚାରିଛନ୍ତି? ନାହିଁ। କାହିଁକିନା ନୂଆବର୍ଷ ମାନେ ତ ମଦ ମାଂସ ଖାଇବା, ଭୋଜି କରିବା, ବୁଲିବା, ଏସବୁ ଜିନିଷ ଆମମାନଙ୍କ ମାନସିକତାରେ ଘର କରିଯାଇଛି। ଅନେକ ବର୍ଷର ସେଇ ପୁରୁଣା ପ୍ରକୃତି, ଅଳସୁଆମି, ଦୁଷ୍ଟାମି, ଠକାମି, କାମୀ, କ୍ରୋଧୀ, ଲୋଭୀ ଏବଂ ଈର୍ଷାଳୁ ଭାବ ମନରେ ଭରି ରହିଛି। ନିଜ ଭିତରେ ତ କିଛି ନୂତନତା ଆଣିପାରୁନ କି ନିଜକୁ କେବେ ନୂଆ ଭାବରେ ଗଢ଼ିବାକୁ ଚେଷ୍ଟା କରିନ। ଖାଲି ନୂଆ ବର୍ଷ ବାହାନାରେ ମଦ, ମାଂସ, ଭୋଜି, ବୁଲିବା ଏବଂ ନିଜକୁ ନୂଆ ପୋଷାକରେ ଘଡ଼େଇ ଦେଲେ କ'ଣ ହେବ? ଆପଣଙ୍କ ପ୍ରକୃତି, ବ୍ୟବହାର ସବୁ ତ ବହୁତ ପୁରୁଣା। ତାକୁ ତ ବଦଳିବାକୁ କେବେ ଚାହିଁନ। ଆପଣଙ୍କ ପାଖରେ ଯାହା କିଛି ବି ଅଛି, ସବୁ ତ ପୁରୁଣା। ତାକୁ ତ କେବେ ବଦଳାଇବାକୁ ଚାହିଁନ, ପରିବର୍ତ୍ତନ କରିବାକୁ ଚାହିଁନ। ତାହେଲେ ଏ ଦିନଟି କେମିତି ନୂଆ ହେଇଗଲା? ସେଇ ସୂର୍ଯ୍ୟ, ଚନ୍ଦ୍ର, ତାରା, ସେଇ ଦୂଷିତ ପରିବେଶ, ସେଇ ପୁରୁଣା ତାରିଖ, ବାର, ମାସ, ସେଇ ପୁରୁଣା ଘଣ୍ଟାର ଟିକ୍ ଟିକ୍ ଶବ୍ଦ, ଏଥିରେ କ'ଣ ପରିବର୍ତ୍ତନ ହେଇ ନୂଆ ହେଇଗଲା? ନିଜର ସେଇ କୋଳାହଳ ଭରା ଜୀବନ, ମନରେ ସେଇ ପୁରୁଣା ଅନ୍ଧବିଶ୍ୱାସ, ସେଇ ଦୁଃଖ ଜର୍ଜରିତ ଜୀବନ, ଚେହେରାରେ ସେଇ ଉଦାସୀନତା। ପ୍ରତ୍ୟେକ ଦିନ ରାତି 12ଟା ବାଜୁଛି। ଡିସେମ୍ବର 31 ତାରିଖ ରାତି 12ଟା ବେଳେ ଏମିତି କ'ଣ ଚମତ୍କାର ହେଇଯାଉଛି, ଯାହା ସମସ୍ତଙ୍କୁ ନୂଆ ଲାଗୁଛି? ନୂଆ କିଛି ବି ନୁହେଁ, ବାସ୍ ଖାଲି ଆମମାନଙ୍କ ମାନସିକତାରେ ଭ୍ରମ ଘର କରିଯାଇଛି। ଆଉ ନିଜର ସ୍ୱାର୍ଥ ପୂରଣ ପାଇଁ କିଛି ବି ନ ବୁଝି ବିଚାରି ଆନନ୍ଦର ମରିଚିକା ପଛରେ ସତ ଭାବି ଦୌଡ଼ୁଛନ୍ତି। ଆଉ ଗୋଟିଏ ଦିନ ନୂଆବର୍ଷ ବାହାନାରେ ମୁହଁରେ ମୁହୂର୍ତ୍ତକ ପାଇଁ ଖୁସିର ରଙ୍ଗ ବୋଳି ମନକୁ ସାନ୍ତ୍ୱନା ଦେଇ ଚାଲିଛନ୍ତି। ପ୍ରକୃତ ଅର୍ଥରେ ଯଦି ନୂଆବର୍ଷ ପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ନିଜର ଖରାପ ପ୍ରକୃତିକୁ ତ୍ୟାଗ କରି ବିଚାରଧାରାକୁ ବଦଳାଇ ନିଜକୁ ନୂଆ ରୂପରେ ଗଢ଼ିବାକୁ ଚେଷ୍ଟା କରନ୍ତୁ। ଆଉ ଏହା ହିଁ ଆପଣଙ୍କ ଜୀବନର ପ୍ରକୃତ ନୂଆବର୍ଷ ହେବ। ମୋର ଆଶା, ଆପଣ ସମସ୍ତେ ନିଜକୁ ନୂଆ ରୂପରେ ଗଢ଼ିବାକୁ ଚେଷ୍ଟା କରିବେ। ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଧନ୍ୟବାଦ।